ଦେଖନ୍ତୁ ଯେହେତୁ ବିବାହ ଏଥିରେ ଲାଗିଥିଲା, ବିବାହ ଲାଗିଥିଲା, ଗୋଟେ ମଧ୍ୟସ୍ଥି ନେଇକି ଆସିଥିଲେ, ବଟ ସିଏ ଦେଖିଲା ବେଳକୁ ମଧ୍ୟସ୍ଥି ଠିକ ଟାଇମ ବେଳକୁ ଭୁଲ ଭାଲ ବାହାରିଲେ, ତ ସିଏ ପୁଅ ଘର ବାଲା ନାଇଁ ମୁଁ ପୁଅକୁ ଦେଖିଥିଲି ନା ନା ପୁଅ ମତେ ଦେଖିଥିଲା, ଆମେ ରିଲେ ଦିନ ଦିନ କାହାକୁ ଦେଖିନଥିଲୁ, ବଟ ମୁଁ ତାଙ୍କ ଘର ଲୋକଙ୍କୁ ତାଙ୍କ ମାଆକୁ କହିଥିଲି ଯେ ପୁଅଙ୍କୁ ଡାକ, ବଟ ତାଙ୍କ ମାଆ ମନା କରିଦେଇଥିଲେ, ତାଙ୍କ ମାଆ କହିଲେ ଯେ ଆଉ ପୁଅ ଝିଅ ଆଉ ଦେଖା ଦେଖି ହେବେନି, ଯୋଉଦିନ ନିର୍ବନ୍ଧ ହବ ସେଇଦିନ ଦେଖା ଦେଖି ହେବେ, ମୋ ମାଆ ତାଙ୍କୁ ମନା କରିଥିଲେ, ମୁଁ ମୋ ମାଆ ତାଙ୍କୁ ମୁଁ କହିଲି ଆଉ ନାଇଁ ମୋ ଝିଅର ବୟସ ହେଇନି, ତ ଯେହେତୁ ମୁଁ ଏବେ ବାହା କରେଇ ପାରିବିନି, ତ ଏତେ କଥା କହିଲା ପରେ ତ ସେ କହିଲେ ଯେ ନାଇଁ କିଛି ଟେନସନ ନାହିଁ, ଆମେ ଖାଲି ନିର୍ବନ୍ଧ କରି ରଖିଦବା, ତାପରେ ଝିଅ ପଢୁଛି ପଢୁ, ସେ ଆମ ଘରେ ରହିକି ପାଠ ପଢିବ, ସେଥିରେ କିଛି ନାହିଁ, ଆଉ ଆମର କିଛି ବି ଟେନସନ ହବନି, ତ ଯୋଗୁଁ ସେ କହିଲା ଆମର ବହୁତ ସାରା ନେତା ମନ୍ତ୍ରୀ ପାଖରେ ହାତ ଅଛି, ତ ଏମିତି ବହୁତ ସାରା ଟଙ୍କା ପଇସା ବି ଅଛି, ପୁଅ ବି କଣ ବିଲଡର ଜବ କରୁଛି, ସବୁ କଥା କହିଥିଲେ, ତ ଏତେ ସବୁ କଥା କହିଲା ପରେ କହିଲା ନିର୍ବନ୍ଧ ହବ, ନିର୍ବନ୍ଧ ଦିନ ହିଁ ମାନେ ଯୋଉଦିନ ନିର୍ବନ୍ଧ ହବ କହିଲେ, ସେ ସେଦିନ ଆମ ଘରକୁ ଡକେଇଲେ, ତାଙ୍କ ଘରକୁ ଡକେଇଲେ, ତାଙ୍କ ଘରକୁ ଯେହେତୁ ଗଲୁ, ତାଙ୍କ ଘରକୁ ଗଲା ପରେ ସେ ସେଠି ଲାଇନ ବି କାଟି ଦେଇଥିଲେ, କେତେ ମାନେ ତାରିଖ ଘରର ମ୍ୟାଡ଼ାମ କେତେ ସିଚୁଏସନ, ତାରିଖ ବାର ତାରିଖ ଆଜ୍ଞା 12 ତାରିଖ ଦିନ ସେଦିନ ତାଙ୍କ ଘରକୁ ଯାଇଥିଲେ, ନିର୍ବନ୍ଧ କହିକି ଡକେଇଥିଲେ, ବଟ ସେ ସେଠି ନିର୍ବନ୍ଧ କଲେନି, ସେଇ ଟାଇମରେ ଗଲାବେଳେ ସେ ଲାଇନ କାଟି ଦେଇଥିଲେ, ଲାଇନ ଆପଣ କୋଉ କାଟି ଜାଗାକୁ ଯାଇଥିଲେ ଯେହେତୁ ତାଙ୍କ ଘର ମାନେ ଅର୍ଥାତ କୋଉ ଜାଗା ତାଙ୍କ ଘର ହଉଛି ଭୁବନେଶ୍ୱର ଭରତପୁର, ଆଜ୍ଞା ଭରତପୁର, ତ ସେଠି ଗଲା ପରେ ତାପରେ ସେ ସେଠି ଲାଇନ କାଟି ଦେଲେ, ଲାଇନ କାଟି ଦେଲେ ତାଙ୍କ ଘରର ମାନେ ସେ ଯୋଉ ମାନେ ସେ ଯୋଉ ରୁମ ର ସିଚୁଏସନ ବି ସେ ଦେଖିବାକୁ ଦେଲେନି, ତାପରେ ସେଠୁ ସିଧା କହିଲେ ଯେ ମୋ ମାମାକୁ ସେ ବହୁତ ରିକ୍ୱେଷ୍ଟ କଲେ, ମାମାଙ୍କୁ କହିଲେ ଯେ ଆଉ ଦେଖ ଆମେ ସମସ୍ତଙ୍କି ନେତା ମନ୍ତ୍ରୀ ଆମର ବହୁତ ସାରା ହାତ ଅଛି, ତ ଆମେ ସମସ୍ତଙ୍କି କହିସାରିଛୁ ଯେ ଆଜି ଆମର ବାହାଘର ବୋଲି, ତ ସେ ଯୋଉ ପ୍ଲିଜ ବାହାଘର କରେଇ ଦିଅ, ଆଉ ସେମିତି ବହୁତ ରିକ୍ୱେଷ୍ଟ କଲେ ମୋ ମାମାଙ୍କୁ, ମୋ ମାମା ସେଇଠୁ ଦେଖିଲେ ଯେମିତି ଆମ ଗରିବ ଲୋକ ସେ ଯୋଉ କିଛି ଦେଇ ନେଇ ପାରିବୁନି, ତ ସେ କହିଥିଲେ ଗୋଟେ ପ୍ରକାର କଲେ କିନ୍ତୁ ଆଉ ଗୋଟେ ପ୍ରକାର, କିନ୍ତୁ ତାପରେ ମୋ ମାମା ଇଏ ହେଇକି ବାହାଘର କରେଇଦେଲେ, ବାହାଘର ସରିଲା ପରେ ସେଦିନ ରାତିରେ ଯେତେବେଳେ ମୋ ଘର ଫ୍ୟାମିଲି ଯେତେବେଳେ ପଳେଇ ଆସିଲେ ମୋ ପାଖକୁ ମାନେ ପଳେଇ ଆସିଲେ ଏଠିକି, ତ ଯୋଗୁଁ ମତେ ସିଏ ଯୋଉ ମାନେ ଯୋଉ ସ୍ୱାମୀ ହେବେ ମୋର, ସିଏ କହିଲେ ଯେ ଯୌତୁକ ବିଷୟରେ ବହୁତ ମାନେ ନିର୍ଯାତନା ଦେଲେ, ବହୁତ ମାନେ ଯୌତୁକ ନିର୍ଯାତନା ଦେଲେ, ଗାଳି କଲେ ବହୁତ ସାରା ମାନେ କଥା ବି କଲେ, କହିଲେ ଟଙ୍କା ପଇସା କାଇଁ ଆଣିନ, ଆଉ ମୁଁ ତତେ ଏଇନା କେମିତି ପୋଷିବି କଣ କରିବି, ଆଉ ଏମିତି ବହୁତ ଜିନିଷ କହିଲେ ଯୋଉଟାକି ମତେ ବହୁତ ବାଧିଲା, ମତେ ବହୁତ ଟର୍ଚର ବି କଲେ, ମାରିବାକୁ ବି ଚେଷ୍ଟା କରିଥିଲେ, ତ ମାରିଥିଲେ ବି, ତାପରେ ରାତିରେ ମତେ ଧମକ ଦେଇଥିଲେ, କହିଲେ ଦେଖେ ମୋ ଭାଉଜ ଏମିତି ରାଗି ଘଛରି ପଳେଇଥିଲା ବୋଲି ତା ନାଁରେ ଆମେ ଏମିତି ମିଛ କେସ୍ କରିଥିଲୁ, ଆଉ ମିଛ କେସ୍ କରିଥିଲୁ, ଚୋରି ବି କେସ୍ ବି କରିଥିଲୁ, ଆଉ ତୁ ଯଦି ଘର ବାହାରିକି ଯିବୁ ତାହେଲେ ତୋ ନାଁରେ ବି ଆମେ କେସ୍ କରିବୁ, ଆକ୍ଚୁଆଲି ସେ କରିବି ଦେଲେ, ସେ ଯୋଉଟା କହୁଥିଲେ ସେଟା କରିବି ଦେଲେ, ତ ଯେହେତୁ ସେସବୁ ଦେଖିଲା ପରେ ରାତିରେ ଯେତେ ଟର୍ଚର ସହିଲା ପରେ ବି ସକାଳୁ ଯେତେବେଳେ ହେଲା, ସକାଳକୁ ମାନେ ମାନେ କୋଉ ଝିଅ ଭାବିଥିବ ଯେ ନାଇଁ ଯେତେବେଳେ ମୁଁ ଗୋଟେ ନୂଆ ଘରକୁ ଗୋଟେ ଶାଶୁ ଘରକୁ ଯିବି ସେଠି ମୋତେ ମାନେ ଏମିତି ମାନେ ଆଚାର ଭାତ ମୋତେ ଖାଇବାକୁ ଦେବେ, ଆଜ୍ଞା ତ ମାନେ ସେଠି ମାନେ ମୁଁ ସେଇଟା ବି ମାନେ ଇଏ କରିବି ସହିଲି, ତାପରେ ମୁଁ ମୋ ରାତିରେ ହିଁ ସେଦିନ ରାତିରେ ଯେତେବେଳେ ଏତେ ସବୁ ହେଲା, ମୁଁ ମୋ ଘର ଲୋକଙ୍କୁ ଫୋନ କରିଥିଲି, ମୁଁ ମୋ ଘର ଲୋକଙ୍କୁ ଫୋନ କରିକି କଥା ହଉଥିଲି, ମୁଁ କହିଲି ଦେଖ ଯୋଉ ବିଶ୍ୱାସରେ ମତେ ଛାଡିକି ଯାଇଥିଲ ମାନେ ସେଇ ବିଷୟରେ ବିଶ୍ୱାସରେ ଆଜି ବିଷ ଦିଆଯାଉଛି, ତ ମୁଁ ମୋ ଘର ଲୋକଙ୍କୁ କହିଲି, ମୁଁ କହିଲି ଦେଖ ମତେ ଏମିତି ଟର୍ଚର କରା ହଉଛି, ମାନେ ମତେ ଏତେ ସାରା ଗାଳି ବି କହୁଛନ୍ତି, ତାପରେ ଏତେ ସବୁ କହିଲା ପରେ ମୁଁ ମୋ ରାତିରେ ମୁଁ ମୋ ଘର ଫ୍ୟାମିଲି ସହିତ ହିଁ କଥା ହଉଥିଲି, ଯେହେତୁ କି ସିଏ ସେଇଟା ମିଛ ଅଭିଯୋଗ ଲଗେଇଛନ୍ତି, ମୁଁ କୋଉ ପ୍ରେମିକ ସହିତ କଥା ହଉଥିଲି, ଏଇଟା ହଉଛି ଯୋଉଟା କି ମିଛ କଥା, ପ୍ରେମିକ ସହିତ କଥା ହଉଥିଲି, ମୋ ଭିଣୀଙ୍କ ସହିତ କଥା ହଉଥିଲି, ଯେହେତୁ ମୋ ଭଉଣୀ ମ୍ୟାରେଜ କରିନାହାନ୍ତି, ତ ପ୍ରେମିକ ମାନେ ମୋ ଭିଣୀ ଆସିଲା ହିଁ କୋଉଠୁ, ଯେହେତୁ କି ମୋର ସିଏ ଜଣେ ଦିଦି, ମୋ ଦିଦିଙ୍କର ସିଏ ଜଣେ ଅତି କ୍ଲୋଜ ଫ୍ରେଣ୍ଡ, ତ ତାଙ୍କ ନାଁରେ ଏତେ ମିଛ କଥା କଣ ପାଇଁ କୁହାଯାଉଛି, ଆଜ୍ଞା ଯେହେତୁ ରାତିରେ ଏତେ ସାରା ଟର୍ଚର ଦେଖିକି ମୁଁ ସକାଳକୁ ସକାଳ ହେଲା ଯେତେବେଳେ ସିଏ ମତେ ମାନେ ତାଙ୍କ ମୁହଁ ଖୋଲିକି ନିଜେ କହୁଛନ୍ତି ବୁଲିବାକୁ ଯିବାକୁ, ସେଠୁ ମାନେ ମୁଁ ବି ନିଜେ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି, ମୁଁ କହିଲି ମାନେ ଆଜି ବା କାଲି ବା ହିଁ ଗୋଟେ ଝିଅ କେମିତି ନୂଆ ନୂଆ ହେଇକି ବୁଲିବାକୁ ଯିବ, ତ ସିଏ ତାଙ୍କ ନିଜ ମୁହଁ ଖୋଲିକି ହିଁ କହିଥିଲେ, କହିଲେ ଆଉ ଝିଅ ତୁ ଯା ବୁଲିବାକୁ, ସିଏ ତାଙ୍କ ମା କହିଲେ ଯେ ତମେ ମାର୍କେଟିଂ କରିବାକୁ ଯାଅ, ତ ମୁଁ ମୋ ଘର ଲୋକଙ୍କୁ ଜଣେଇଥିଲି, ମୁଁ କହିଲି ଦେଖ ଏମାନେ କଣ କହୁଛନ୍ତି ଘର ବାହାରିକି ଯିବାକୁ, ଆଉ ଯେହେତୁ କି କାଲି ରାତି ଏତେ ସାରା କଥା କହିଲେ ପୁଣି ସକାଳକୁ ବୁଲିବାକୁ ଯିବାକୁ ସେମାନେ ମତେ କହୁଛନ୍ତି, ମୋ ଘର ଲୋକ କହିଲେ ଯେ ହଉ ତୁ ବ୍ୟସ୍ତ ହନା ମୁଁ ଦେଖୁଛି କଣ ହଉଛି, ତାପରେ ସେଠୁ ମୁଁ କଣ କଲି କି ମୁଁ ମୋ ଜୀବନ ରକ୍ଷା କରିବା ପାଇଁକା
ତାଙ୍କ ଘରୁ ମୁଁ ପୁଣି ମନ୍ଦିର ବାହାନା କରିକି ଆସିଥିଲି। ତାଙ୍କ ଘରୁ ମୁଁ ମନ୍ଦିର ବାହାନା କରିକି ଆସିଲି, ଯେହେତୁ କି ଆସିଲା ବେଳେ ମୋ ମୋ ଶ୍ୱଶୁର ଥିଲେ, ମୋ ଶାଶୁ ଥିଲେ, ମୋ ଯା ବି ଥିଲା, ମୋ ସ୍ୱାମୀ ବି ସେଠି ମଧ୍ୟ ଥିଲେ। ଯଦି ଏତକ ଜଣ ଥିଲେ, ସେ ଯୋଉ ମିଛ ଅଭିଯୋଗ ଲଗଉଛନ୍ତି ମୁଁ ସୁନା ଆଣିଦେଲି, ତାହେଲେ କେତେବେଳେ ମୁଁ ସୁନା ଆଣିଲି? ଆଉ ଯଦି ମୁଁ ସୁନା ଏତକ ଟଙ୍କା ପଇସା ଯଦି ଧରିକି ଆସିଛି, ସେମାନେ ତ ମୋ ପାଖରେ ଥିଲେ ନା, ହଁ, ତ ମୁଁ ଏତେ ଜିନିଷ ଧରିକି କେମିତି ଆସିପାରିଲି? ଆଉ ଗୋଟେ ବୋହୂ ଉପରେ କଣ ଗୋଟେ ଦିନ ଏତେ ବିଶ୍ୱାସ ହେଇଗଲା? କୁହନ୍ତୁ, ଗୋଟେ ଦିନରେ ଏତେ ବିଶ୍ୱାସ ହେଇଗଲା କି? ଆଉ ମୁଁ ଆସିଲା ବେଳେ କିଛି କହିପାରିଲେନି, ଏତେ ସୁନା ମତେ ଦେଇଥିଲେ ସାଙ୍ଗେ ସାଙ୍ଗେ, କେମିତି ମାନେ ଏତେ ମିଛ କଥା କହିପାରୁଛନ୍ତି? ଆଉ ଯେତେବେଳେ ସେଠୁ ଆସିଲୁ ଘରୁ ବାହାରିକି, ଘରୁ ବାହାରିକି ଆସିଲା ପରେ ସେଠି ଲିଙ୍ଗରାଜ ମନ୍ଦିର ଠେଇ ମୁଁ ମୋ ଘର ଫ୍ୟାମିଲିକୁ ଫୋନ କରିଥିଲି। ମୋ ଘର ଫ୍ୟାମିଲିକୁ ଫୋନ କରିକି କହିଥିଲି ଯେ ମତେ ଆସିକି ଏଠୁ ରକ୍ଷା କର। ତ ଯେହେତୁ ସେଇଠି କଥା ଭିତରେ ସିଏ ଜାଣିଗଲେ, ଆଉ ସେଠୁ ମୋ ହାତ ବିଢାବିଡି କଲେ। ହାତ ବିଢାବିଡି କରିକି ସେମାନେ ମତେ ମାନେ ସେ ରାସ୍ତାରେ ହିଁ ମତେ ମାନେ କଣ କହିଲେ ବିଜିତ କରିଦେଇଥିଲେ, ବିଜିତ ତ ଅଲରେଡି କରିଦେଇଥିଲେ। ମୋ ହାତ ହାତ ଭିଡ଼ାଭିଡ଼ି କରିକି ମୁଁ ମୋ ନିଜକୁ ବଞ୍ଚିବା ପାଇଁ ମୁଁ ତାଙ୍କୁ ଦି ଚପଡ଼ା ପକେଇଥିଲି। ଦି ଚପଡ଼ା ପକେଇଲା ଭିତରେ ସେଠି ପୋଲିସ ମ୍ୟାଡାମ ବି ଥିଲେ, ସେଠି ସମସ୍ତେ ବି ପବ୍ଲିକ ଲୋକ ବି ଥିଲେ। ତ ଯେହେତୁ ମୁଁ କହିଲି ଯଦି ମୋର କିଛି ଅସୁବିଧା ହୁଏ, ତାହେଲେ ପବ୍ଲିକ ଲୋକ ହିଁ ମତେ ସାୟଦ ହେଲ୍ପ କରିପାରନ୍ତି, କାହିଁକିନା ସେ ଗୋଟେ ପୁଅ ପିଲା ଯେହେତୁ ମାନେ ହୁଏ ତ ତାଙ୍କ ସ୍ତ୍ରୀ ହେଇପାରେ, ମାନେ ମାନେ ସେ ସେତେବେଳକୁ ଭାବିଲେ ଯଦି ମୁଁ ତାଙ୍କ ସ୍ତ୍ରୀ, ତ ମତେ ଏମିତି ମାନେ ସେ ରାସ୍ତାରେ ମତେ ଏମିତି ବିଜିତ କରିବାର ସେଇଟା ତାଙ୍କୁ ଠିକ ଲାଗିଲା? ହଁ, ତାଙ୍କୁ ଭୁଲ ଲାଗିଲାନି? ନାଇଁ, ମୁଁ ଯଦି ମୁଁ ତାଙ୍କ ସ୍ତ୍ରୀ ମାନୁଛି, କେମିତି ତାଙ୍କ ହାତ ଭିଡ଼ିକି ତାଙ୍କ ରାସ୍ତାରେ ବିଜିତ କରିପାରିବି? ସେଠି ମୁଁ ନିଜକୁ ବଞ୍ଚିବା ପାଇଁ ମୁଁ ସେଠି ଦି ଥାପଡ଼ ବି ପକେଇଲି। ଆଉ ଏତେ ସବୁ ହେଇସାରିଲା ପରେ ଯାଇକି ମୋ ଘର ଫ୍ୟାମିଲି ଆସିଲେ, ମୋ ଫ୍ୟାମିଲି ସେଠୁ ମୋ ଫ୍ୟାମିଲି ଆସିଲା ପରେ ଯାଇକି ସେଠୁ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ଆଉ ମୋ ଘର ଫ୍ୟାମିଲି ସେତେବେଳେ କେତେବେଳେ ତାଙ୍କୁ ହାତ ଉଠେଇଲେ କୁହନ୍ତୁ ଆପଣ? ଠିକ ଅଛି, ଯଦି କହୁଛନ୍ତି ଶୁଣନ୍ତୁ, ଯଦି କହୁଛନ୍ତି ମୋ ଫ୍ୟାମିଲି ତାଙ୍କୁ ବାଡେଇଛନ୍ତି, ତ ତାହେଲେ ଠିକ ଅଛି, ସେଠି ଯଦି କ୍ୟାମେରା ଲାଗିଛି ତାହେଲେ ସବୁର ଆମକୁ ପ୍ରମାଣ ଦିଅନ୍ତୁ, ମୋ ଫ୍ୟାମିଲି କେମିତି ବାଡେଇଥିଲେ। ଆଉ ସେ ଯୋଉ କହୁଛନ୍ତି ସୁନାର ଟଙ୍କା ପଇସା ସୁନା ଗହଣା, ତ ତାର ସବୁର ପ୍ରମାଣ ମତେ ଦିଅନ୍ତୁ। ସେଇଟାଇଁ ମୁଁ ଚାହୁଁଛି, ମୁଁ ଚାହୁଁଛି ସବୁ ଆଜିକାଲି କମେଣ୍ଟ ଯୋଉ ଭଳିଆ ଦଉଛନ୍ତି, ସାୟଦ ହୁଏ ତ ସେ ତାଙ୍କ ଯୋଉ ମା ଭଉଣୀଙ୍କ କଥା ଚିନ୍ତା କରୁନାହାନ୍ତି, ମତେ ବହୁତ ସାରା ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, କେହି ନହେଲେ ନାହିଁ ମତେ ନ୍ୟାୟ ମିଳୁ। ଆଜି ଯଦି ମୋ ସହିତ ଏମିତି ହେଇପାରୁଛି, କାଲି ତାଙ୍କ ସହିତ ବି କେମିତି ହେଇପାରିବ? କାହିଁକିନା ଏଇଟା ଭଗବାନ ଯୋଉଟା ଚାହିଁବେ ସେଇଟା ସେଟା ଯେମିତି ହେଲେ ହୁଏ। ଆଜ୍ଞା ନନ୍ଦିନ ମ୍ୟାଡମ, ମତେ ଏକ କଥା ଖାଲି ଜାଣିବାର ଅଛି, ବିବାହଟା କେବେ ଲାଗିଲା, କେତେଦିନ ଭିତରେ ବିବାହ ଫାଇନାଲ ହେଇଗଲା, ବିବାହ ପାଇଁ ପ୍ରସ୍ତାବ ପଡିଲା? ବିବାହ ଲାଗିଥିଲା 4 ଦିନରେ, 4 ତାରିଖ ହେଇଥିଲା। 4 ତାରିଖ ଦିନ ତାଙ୍କ ମା ଆସିଥିଲେ, ତାଙ୍କ ଘର ଫ୍ୟାମିଲି ଆସିଥିଲେ। ତା ପୂର୍ବରୁ 2 ତାରିଖ ଦିନ କି 1 ତାରିଖ ଦିନ ଆମ ଘର ଲୋକ ଯାଇଥିଲେ, ଆମ ଘର ଲୋକ ଯାଇକି ଦେଖା ହେଇଥିଲେ। ତାପରେ 4 ତାରିଖ ଦିନ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ଘର ଲୋକ ଆସିକି ତାପରେ କଥାବାର୍ତ୍ତା ହେଇକି ଡେଟ୍ ଫାଇନାଲ କରିଥିଲେ। 12 ତାରିଖ ଦିନ ମାନେ ଡେଟ୍ ଫାଇନାଲ କରିକି 12 ତାରିଖ ଦିନ ନିର୍ବନ୍ଧ ହବ ବୋଲି କହିଥିଲେ। ନିର୍ବନ୍ଧ ହବ ବୋଲି କହିକି ଏତେ ସବୁ ବାହାନା କରିକି ବାହାଘର କରେଇଦେଲେ ଆଉ। ଆଜ୍ଞା, ମୁଁ ଆଉ କଣ କହିବି, ଆପଣ ତ ଶୁଣିଲେ। ବାସ୍ତବ ଆଉ ଗୋଟିଏ ମ୍ୟାଡମ କଥା, ଯେତେବେଳେ ଆପଣ ବିବାହ କରାଗଲା ସେତେବେଳକୁ ଆପଣ ବୟସ ବାସ୍ତବରେ କେତେ ରହିଛି? ଯେ ଆପଣ କହୁଛନ୍ତି ଯେମିତି ଆମେ ଖବର ପାଉଛେ ନା ବାଳିକା ଆପଣ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ତ ବୟସ ପାଖାପାଖି କେତେ ହେଇଛି ଆପଣଙ୍କର? ଶୁଣନ୍ତୁ, ଆମେ ଆପଣଙ୍କୁ ଯେତିକି ଯେତିକି ଇମେଲ ଦବା କଥା ଦେଇଦେଲୁ। ମ୍ୟାଡାମ ଗୋଟିଏ ଶେଷ ପ୍ରଶ୍ନ, ବାସ୍ତବରେ ଆପଣ ଏବେ ସେ ଆପଣଙ୍କ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ନା ଆଉ ଚାହୁଁନାହାନ୍ତି? ନାଇଁ, ମୁଁ ସେଇଭଳିଆ ଲୋକଙ୍କ ପାଖକୁ ଆଉ ରିଟର୍ନ ଫେରିବାକୁ ଚାହୁଁନି।